ଭାଦ୍ରବ କୃଷ୍ଣପକ୍ଷ ନବମୀ ତିଥିରେ ଶ୍ରୀଜଗନ୍ନାଥ ମନ୍ଦିରରେ ନନ୍ଦୋତ୍ସବ ନୀତି ଅନୁଷ୍ଠିତ ହୋଇଯାଇଛି। ସକାଳେ ଶ୍ରୀଜୀଉଙ୍କ ମଙ୍ଗଳାରତି ଶେଷ ହେବା ପରେ ରାମକୃଷ୍ଣଙ୍କୁ ନେଇ ଜଗମୋହନ ଦୋଳିରେ ବିଜେ କରାଯାଇଥିଲା। ଦକ୍ଷିଣ ଘରୁ ମଦନ ମୋହନ ସେଠାକୁ ବିଜେ କରିଥିଲେ। ସକାଳ ଧୂପ ପରେ ଧୋ ପଖାଳ ନୀତି ହୋଇଥିଲା। ଶୁଦ୍ଧ ସୁଆର ସେବକ ତିନି ବାଡ଼ରେ ମହାସ୍ନାନ ପୂଜା କରିଥିଲେ। ପୂଜା ପଣ୍ଡାଙ୍କ ଦ୍ୱାରା ଏହି ନୀତି ସମ୍ପନ୍ନ ହୋଇଥିଲା। ପୁଷ୍ପାଳକ ସେବକ ମାନେ ରତ୍ନ ସିଂହାସନ ଉପରକୁ ଯାଇ ଦାରୁ ବ୍ରହ୍ମଙ୍କୁ ନୂଆ ଲୁଗା ପରିଧାନ କରାଇବା ସହ ବେଶ କରିଥିଲେ। ମହାପ୍ରଭୁଙ୍କୁ ଚନ୍ଦନ ଲାଗି କରାଯିବା ସହ ବିଭିନ୍ନ ପ୍ରକାର ସୁନା ଅଳଙ୍କାର ଲାଗି କରାଯାଇଥିଲା। ଦେବୀ ସୁଭଦ୍ରାଙ୍କୁ ଆଜ୍ଞାମାଳ ଲାଗି କରାଯାଇଥିଲା। ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କୁ ଷଠୀ ମାର୍କଣ୍ଡୀ ପୂଜା କରାଯାଇଥିଲା। ମଧ୍ୟାହ୍ନ ଧୂପ ପରେ ପୂଜା ପଣ୍ଡା ପତି ମହାପାତ୍ର ମୋଦିରସ୍ତ ସେବକ ମଙ୍ଗଳାର୍ପଣ କରିଥିଲେ। ପ୍ରଭୁଙ୍କୁ ବନ୍ଦାପନା କରାଯାଇଥିଲା। ଏହା ପରେ ସାତ ପାହାଚ ନିକଟରେ ପରମ୍ପରା ମୁତାବକ ବିଜୁଳି କନ୍ୟା ବଧ ନୀତି ସମ୍ପନ୍ନ ହୋଇଥିଲା। ନନ୍ଦ ମହାରାଜ ରାଜାଙ୍କ ଶ୍ରୀନଗରକୁ ଯାଇ ଫେରିବା ପରେ ସ୍ନାନ ମଣ୍ଡପ ନିକଟରେ ବସିଥିଲେ। ଲକ୍ଷ୍ମୀ ମନ୍ଦିର ନିକଟରେ ନନ୍ଦ ମହାରାଜା ଗୋ ଦୋହନ କରିଥିଲେ। ଏକ ରୂପା ପିଙ୍ଗଣରେ ପ୍ରଭୁଙ୍କୁ ଦୁଗ୍ଧ ସମର୍ପଣ କରାଯାଇଥିଲା। ପରେ ରାଶିକରା ଭୋଗ ହୋଇଥିଲା। ନନ୍ଦୋତ୍ସବ ଦେଖିବାକୁ ଭକ୍ତଙ୍କର ଭିଡ଼ ଲାଗିଥିଲା। ଏହିସବୁ ନୀତିକାନ୍ତି ପରେ ରାମକୃଷ୍ଣ ଏବଂ ମଦନ ମୋହନ ଦକ୍ଷିଣ ଘରକୁ ବିଜେ କରିଥିଲେ। ଦଶମୀ ତିଥିରେ ମହାପ୍ରଭୁଙ୍କୁ ବନଭୋଜି ବେଶରେ ସୁସଜ୍ଜିତ କରାଯାଇଥିଲା। ଏତଦ୍ ବ୍ୟତୀତ କୋଳିବିକା ବକାସୁର ଅଘାସୁର ବଧ ନୀତି ସମ୍ପନ୍ନ ହେବ।